ନମସ୍କାର ଦୋସ୍ତ, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ନାରୀର ଅକୁହା କଥାରେ ଆଉ ଗୋଟେ ଅଧ୍ୟାୟରେ। ଯେଉଁ ନାରୀ ଘରକୁ ଗୋଟେ ସୁନ୍ଦର ଘର ଗଢ଼ି ତୋଳିପାରେ, ଯେଉଁ ନାରୀ ଗୋଟେ ପରିବାରକୁ ଗୋଟେ ମନ୍ଦିର କରିପାରେ, ଯେଉଁ ନାରୀ ତା ଭିତରେ ସବୁ ପ୍ରକାର ଦୁଃଖ କଷ୍ଟକୁ ସହି ସେ ସବୁ ପ୍ରକାର କାର୍ଯ୍ୟରେ ସଫଳତାର ସିଢ଼ି ଚଢ଼ିପାରେ, ସେଇ ନାରୀଟା ଯେ କେତେ ପୀଡ଼ିତା, କେତେ କଷ୍ଟ ସହୁଛି, ଦିନ ରାତି ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଅନବରତ କାର୍ଯ୍ୟବ୍ୟସ୍ତ, ତା ଦୁଃଖ ସତରେ କେହି ବୁଝୁଛନ୍ତି? ତା ମନ କଥା କେବେ ବୁଝିବାକୁ କେହି ଚେଷ୍ଟା କରିଛନ୍ତି? ନାରୀ ଯେତେବେଳେ ବିବାହ କରି ଆସେ ନା, କେତେ ସ୍ୱପ୍ନ ନେଇ ଆସିଥାଏ। କିନ୍ତୁ ସବୁ ନାରୀଙ୍କର ସ୍ୱପ୍ନ କ'ଣ ସଫଳ ହୁଏ ନା ସମସ୍ତେ ଉପଯୁକ୍ତ ମନ ପସନ୍ଦର ଗୋଟେ ମଣିଷ ପାଇଥାନ୍ତି? ସମସ୍ତଙ୍କ ଭାଗ୍ୟ ସମାନ ନଥାଏ। କେହି ନାରୀ ତାଙ୍କ ଭାଗ୍ୟକୁ ଆଦରି ଭାଗ୍ୟର ଫଳ ଭାବିକି ଆଗକୁ ବଢ଼ି ଚାଲନ୍ତି, କେତେଜଣ ଅଧା ରାସ୍ତାରେ ଅଟକି ଯାଆନ୍ତି। କିଛି ସମ୍ପର୍କ ଶେଷ ପର୍ଯ୍ୟନ୍ତ ଗଢ଼ି ଚାଲେ, କିଛି ସମ୍ପର୍କ ଅଧା ରାସ୍ତାରେ ଭାଙ୍ଗିଯାଏ। ଏହାର କାରଣ ହେଉଛି ଆମ ଭିତରେ ଧୈର୍ଯ୍ୟ, ସହନଶୀଳତା ଆଉ ସହଯୋଗର ଅଭାବ ଥାଏ। କେବଳ ଯେ ଏଥିପାଇଁ ନାରୀଟା ଦାୟୀ ତାହା ନୁହେଁ। ଫ୍ୟାମିଲିର ସମସ୍ତ ମେମ୍ବର ତାକୁ ସହଯୋଗ କରିବା ଆବଶ୍ୟକ, ତାର ମନ କଥାକୁ ବୁଝିବା ଦରକାର। ଆଉ ସବୁଠୁ ପ୍ରତିଟି ପଦକ୍ଷେପରେ ସମସ୍ତଙ୍କର ସହଯୋଗ ହେଲେ ନା ହସ ଖୁସିର ସଂସାରଟା ଚାଲେ। ଯଦି ଆମେ ସମସ୍ତେ ସମସ୍ତଙ୍କ ଇଗୋ ଭିତରେ ଆମେ ଗତି କରିବା, ଆମେ କାହାକୁ କିଛି କହିବାନି, ଆଉ ତାହେଲେ ସଂସାରଟା କେଉଁଠି ନା କେଉଁଠି କେବେ ନା କେବେ ତ ଭାଙ୍ଗିଯିବ। ତେଣୁ ଗୋଟେ ସୁନ୍ଦର ସଂସାରକୁ ପରିକଳ୍ପନା କରିବା, ସମସ୍ତଙ୍କ ମେମ୍ବରମାନଙ୍କ ଭିତରେ ଉପଯୁକ୍ତ ବୁଝାମଣା ରଖି ଯଦି ଆମେ କାମ କରିବା, ତାହେଲେ ସଂସାରଟା, ପରିବାରଟା ଖୁସିରେ ଗଢ଼ି ଉଠେ। କିଛି ଫ୍ୟାମିଲିରେ ବହୁତ ମନାନ୍ତର ମତାନ୍ତର ଥାଏ, ବର୍ଷ ବର୍ଷ ବିତିଯାଏ, ସେମାନଙ୍କ ଭିତରେ କିଛି କଥାବାର୍ତ୍ତା କିଛି ନଥାଏ। କିଛି କାମ କାର୍ଯ୍ୟ ହେଲେ, କିଛି ଭଲ ଶୁଭ କାମ ହଉ କି ଦୁଃଖ କାମ ହଉ, ଆମେ ସେଥିରେ ଏକତ୍ରିତ ହୁଅନ୍ତି ଆଉ ଆମ ସମସ୍ତ ବିତି ଯାଇଥିବା କଥାକୁ ଭୁଲି ପୁଣି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। କିନ୍ତୁ କିଛି ଅବୁଝା ମଣିଷ ଏମିତି ବି ଥାଆନ୍ତି, ସେ ସମ୍ପର୍କକୁ ଗଢ଼ି ଯୋଡ଼ିବା ପାଇଁ କେବେ ବି ଚେଷ୍ଟା କରନ୍ତିନି। ଆଜି ଆମେ ସଂସାରକୁ ଆସିଛେ, କାଲି କ'ଣ ପାଇବା, କ'ଣ ନେଇକି ଯିବା? ଖାଲି ହାତେ ଆସିଥିଲେ ଖାଲି ହାତେ ଯିବା। କିଛି ହସ ଖୁସି ବାଣ୍ଟିବା, କିଛି ପିଲାମାନଙ୍କୁ ସଂସ୍କାର ଦେବା, ଆଉ ଯଦି ଆମ ପାଖରେ ସମୟ ଥାଏ, ଆମେ ଆଉ କିଛି ଭଲ କାମ, ଲୋକଙ୍କର ଭଲ କାମରେ କାମ ବି କରିପାରିବା। ଯଦି ଆମ ପରିବାରଟିକୁ ଉପଯୁକ୍ତ, ପରିବାରର ମେମ୍ବରମାନଙ୍କୁ ଆମେ ଉପଯୁକ୍ତ ଭାବରେ ଗଢ଼ି ନ ପାରିଲେ, ତାହେଲେ ଅନ୍ୟମାନଙ୍କୁ ଆମେ କ'ଣ କେମିତି ଆମେ କେମିତି କହିପାରିବା? ତେଣୁ ଅନ୍ୟକୁ କହିବା ପୂର୍ବରୁ ଆମ ନିଜକୁ ପରିବର୍ତ୍ତନ କରିବା, ଆମ ଆଖପାଖର ଆମ ପରିବାରକୁ ଶୃଙ୍ଖଳିତ କରିବା, ତାପରେ ଯାଇ ଆମେ ବାହାରକୁ ବାହାରିବାକୁ ପଡ଼ିବ। ଚାଲନ୍ତୁ, ବିତି ଯାଇଥିବା ଅତୀତର ସେଇ କିଛି ଅକୁହା ଘଟଣାକୁ ଆମେ ଭୁଲିଯିବା, ବର୍ତ୍ତମାନକୁ ନେଇ ବଞ୍ଚିବା, ଭବିଷ୍ୟତରେ ଗୋଟେ ନୂତନ ନୂତନ ସୂର୍ଯ୍ୟର ଅପେକ୍ଷାର, ନୂତନ ସୁସ୍ଥ ସମାଜର ଗଠନର ପରିକଳ୍ପନା ପାଇଁ ଚେଷ୍ଟା କରିବା। ଆଜିର କଣ୍ଟେଣ୍ଟ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।